ଆଚ୍ଛା, ପାଚିଲା ଆମ୍ବ ଠାରୁ କଞ୍ଚା ଆମ୍ବ କେଉଁ କେଉଁମାନଙ୍କୁ ସବୁ ଅଧିକ ଭଲ ଲାଗେ କୁହନ୍ତୁ? ମୋତେ ତ କଞ୍ଚା ଆମ୍ବ ବହୁତ ପସନ୍ଦ। ସେଥିପାଇଁ ପିଲା ଦିନରୁ ଚାରିଆଡ଼େ ମୋର ଆଖି ବୁଲୁଥାଏ କାହା ବାଡ଼ି ଆମ୍ବଟା ବଡ଼ ସାଇଜ, କାହିଁକି ନା ଖରା ବେଳିଆ ଯାଇକି ସେଇ ଆମ୍ବଟା ପ୍ରଥମେ ମୁଁ ହିଁ ଖାଇବି। ପିଲା ଦିନରୁ ବିଭିନ୍ନ ଢଙ୍ଗରେ ଯୋଜନା କରିକି ଆମ୍ବ ଚୋରି କରି ଆସୁଛି। ଆମ ବାଡ଼ି ପାଖକୁ ଲାଗିକି ଗୋଟେ ଆମ୍ବ ବଗିଚା ଅଛି, ଆଉ ସେଇ ବଗିଚାଟା ହେଉଛି ବେଙ୍ଗ ବୁଢ଼ୀ। ତା ବଗିଚା ଗଛର ଆମ୍ବ ଗୁଡ଼ା ବି ଭାରି ବଡ଼ ବଡ଼ ଆଉ ଆମେ ଦୁଇ ଭଉଣୀ ଥରେ ଖରା ବେଳିଆ ପ୍ଲାନିଂ କରିକି ଗଲୁ, ଆଜି ସେ ବେଙ୍ଗ ବୁଢ଼ୀ ଗଛରୁ ଆମ୍ବ ଚୋରି। ଦୁଇ ଜଣଙ୍କ ଭିତରୁ ଜଣେ ତାଟି ପାଖରେ ହୁଇସିଲ ଧରିକି ଛିଡ଼ା ହେଲା, ବୁଢ଼ୀ ଆସିବା କ୍ଷଣିକି ହୁଇସିଲ। ମୁଁ ଭିତରକୁ ଗୋଟେ ଡାଙ୍ଗ ନେଇକି ଗଲି, ଛାଟିକି ଆମ୍ବ ବିଛେଇ। ଯେମିତି ମୁଁ ଡାଙ୍ଗଟା ଆମ୍ବ ଗଛକୁ ଛାଟି, ସମୟରେ ମୁଣ୍ଡରେ ଓଦା କନା ଦେଇକି ବେଙ୍ଗ ବୁଢ଼ୀ ଆସିକି ପ୍ରକଟ। ମତେ ହୁଇସିଲ ଶୁଭିଛି। ମୁଁ କଣ କରିବି ଜାଣି ନ ପାରିକି ମୁଁ ସେଇଠି ସେମିତି ଛିଡ଼ା ହେଇଛି। ମୁଁ ଛାଟିଥିବା ଡାଙ୍ଗଟା ଗଛରୁ ଆସିକି ମୋରି ଉପରେ ହିଁ ପଡ଼ିଗଲା। ପରେ ଡେଇଁ ଡୁଆଁକି ଆସିକି ସିଧା ଆମ ବାଡ଼ିରେ ପହଞ୍ଚିଲା। ତାର ସିଆଡ଼େ କଣ ଦେଶୀ ଭାଷାରେ ଗାଳି। ଆମ ବାଡ଼ି ବୁଦା ଆଢୁଆଳରେ ରହିକି ତାକୁ ଖାଲି ପଦେ କହି, ବୁଢ଼ୀ, ତୁ ସେମିତି ବାଡ଼ି ଜଗିଥା, କେତେବେଳେ ଆସିକି ସବୁ ଆମ୍ବ ଚୋରି କରିନେବି କିଛି ଜାଣିପାରିବୁନି।